ପାପୀ ମଣିଷମାନେ ସାବଧାନ, ଆରମ୍ଭ ହେଲା ଶନିଙ୍କ ବକ୍ର ଚଳନ। ଅନେକ ମଣିଷଙ୍କ ପାଇଁ ମାଡ଼ି ଆସୁଛି ମହା ଭୟଙ୍କର ସଙ୍କଟ। ଦୁଃଖ, କଷ୍ଟ, ଯନ୍ତ୍ରଣା ପାଇବେ ଏହି ଚାରୋଟି ରାଶିର ବ୍ୟକ୍ତି। ଜାଣନ୍ତୁ କେଉଁ ରାଶି ପାଇଁ ଶୁଭ ଓ କାହା ପାଇଁ ସତର୍କତା। ପାପୀ ମଣିଷମାନେ ସାବଧାନ, ଆରମ୍ଭ ହେଲା ଶନିଙ୍କ ବକ୍ର ଚଳନ। ଶନିଦେବ 27 ଜୁଲାଇ 2026ରୁ ମୀନ ରାଶିରେ ବକ୍ର ହୋଇଥିବା ବେଳେ ଏହି ଚଳନ 11 ଡିସେମ୍ବର 2026 ପର୍ଯ୍ୟନ୍ତ ମୋଟ 138 ଦିନ ଚାଲିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିଙ୍କର ଏହି ଓଲଟା ଚଳନ ସମସ୍ତ 12ଟି ରାଶି ଉପରେ ଶୁଭ ଓ ଅଶୁଭ ପ୍ରଭାବ ପକାଇବ। ବୃଷ, ମେଷ, ତୁଳା ଏବଂ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଅନୁକୂଳ ରହିବ। ଅଟକି ରହିଥିବା ପୁରୁଣା କାର୍ଯ୍ୟ ସଫଳତାର ସହ ପୂରଣ ହେବ। ଚାକିରି ଏବଂ ବ୍ୟବସାୟରେ ପ୍ରଗତି ସହ ଆର୍ଥିକ ସ୍ଥିତି ମଜବୁତ ହେବ। ସେହିପରି କନ୍ୟା, ଧନୁ, ମକର ଏବଂ କୁମ୍ଭ ରାଶି ପାଇଁ ସମୟ ସାଧାରଣ ରହିବ। କଠିନ ପରିଶ୍ରମର ଫଳ ମିଳିବ, କିନ୍ତୁ ପାରିବାରିକ ମତଭେଦ ଓ ଆର୍ଥିକ ନେଣଦେଣରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଅନ୍ୟପଟେ ସିଂହ ରାଶି ଉପରେ ଶନି ଭେୟା ଏବଂ ମୀନ ରାଶି ଉପରେ ସାଢ଼େ ସାତିର ଦ୍ୱିତୀୟ ପର୍ଯ୍ୟାୟ ଚାଲିଥିବାରୁ ଏମାନଙ୍କୁ ଅଧିକ ସାବଧାନ ରହିବାକୁ ହେବ। ମିଥୁନ ଓ କର୍କଟ ରାଶିର ଲୋକଙ୍କୁ ମଧ୍ୟ ମାନସିକ ଚିନ୍ତା, ସ୍ୱାସ୍ଥ୍ୟ ସମସ୍ୟା ଏବଂ ବ୍ୟୟ ଖର୍ଚ୍ଚର ସାମ୍ନା କରିବାକୁ ପଡ଼ିପାରେ। ତେଣୁ ଏହି ସମୟରେ ବଡ଼ ନିବେଶ କିମ୍ବା କାହା ସହ ବିବାଦରୁ ଦୂରେଇ ରୁହନ୍ତୁ। ଏହି ସମୟ ମଧ୍ୟରେ ଶନିଦେବ ମୀନ ରାଶିରେ ହିଁ ଓଲଟା ଗତିରେ ରହିବେ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି 138 ଦିନର ଅବଧିରେ କେତେକ ରାଶିକୁ ଶୁଭ ଫଳ ମିଳିବାକୁ ଥିବା ବେଳେ କିଛି ରାଶିକୁ ଅଧିକ ସତର୍କ ରହିବାକୁ ପଡ଼ିବ। ଏବେ ଜାଣି ନିଅନ୍ତୁ କେଉଁ ରାଶି ପାଇଁ ଶୁଭ। ମେଷ, ସାଢ଼େ ସାତିର ପ୍ରଥମ ପର୍ଯ୍ୟାୟ ଚାଲିଥିଲେ ମଧ୍ୟ ପୁରୁଣା ଅଟକି ରହିଥିବା କାର୍ଯ୍ୟ ସଫଳତାର ସହ ପୂରଣ ହେବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ବୃଷ ରାଶି, ଏହି ଚଳନ ଆପଣଙ୍କ ପାଇଁ ସବୁଠାରୁ ଅଧିକ ଲାଭଦାୟକ ପ୍ରମାଣିତ ହେବ। ବ୍ୟବସାୟ ଏବଂ ଚାକିରିରେ ଉନ୍ନତି ସହ ଆୟର ନୂତନ ଉତ୍ସ ମିଳିବ। ତୁଳା, ଶତ୍ରୁମାନେ ପରାଜିତ ହେବେ। କୋର୍ଟ କଚେରୀ ମାମଲାରେ ସଫଳତା ମିଳିବ ଏବଂ ଆର୍ଥିକ ଉନ୍ନତିର ଯୋଗ ରହିଛି। କନ୍ୟା, ବୈବାହିକ ଜୀବନ ଏବଂ ବ୍ୟବସାୟିକ ସାଥୀଙ୍କ ସହ ସମ୍ପର୍କରେ ସାମାନ୍ୟ ତିକ୍ତତା ଆସିପାରେ, କିନ୍ତୁ କଠିନ ପରିଶ୍ରମର ଉଚିତ ଫଳ ମିଳିବ। ଧନୁ, ପାରିବାରିକ ସୁଖ ଶାନ୍ତିରେ ସାମାନ୍ୟ ବାଧା ଉପୁଜିପାରେ। ଭୂମି କିମ୍ବା ବାହନ କିଣିବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ମକର, ଆପଣଙ୍କ ସାହସ ଓ ପରାକ୍ରମ ବୃଦ୍ଧି ପାଇବ। ଭାଇ ଭଉଣୀଙ୍କ ସହ ମତଭେଦ ହୋଇପାରେ, ତେଣୁ ନିଜ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। କୁମ୍ଭ, ସାଢ଼େ ସାତିର ଶେଷ ପର୍ଯ୍ୟାୟ ଚାଲିଥିବାରୁ ଧୀରେ ଧୀରେ ମାନସିକ ଚିନ୍ତାରୁ ମୁକ୍ତି ମିଳିବ, କିନ୍ତୁ ଆର୍ଥିକ ମାମଲାରେ ସତର୍କ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।